ଆସିଛି ଲୋକନାଥ ମନ୍ଦିର ପାଖରେ, ତ ପୁରୀରୁ ଜଗନ୍ନାଥଙ୍କ ଦର୍ଶନ ସାରି ମୁଁ ଏବେ ଆସିଲି ଲୋକନାଥ ମନ୍ଦିର ପାଖରେ ଦେଖି କରିଥିଲେ। ଏବେ ଟିକେ କମ୍ ଭିଡ଼ ଅଛି, ତ ଆଜି ମଙ୍ଗଳବାର ଦେଖି କମ୍ ଭିଡ଼ ଅଛି। ତ ଆପଣଙ୍କୁ ଲୋକେସନ୍ ମୁଁ କହିଦେଉଛି, ସମୁଦ୍ରକୂଳକୁ ଆସିବେ, ଷ୍ଟେସନରୁ ସମୁଦ୍ରକୂଳକୁ ଆସିବେ, ସମୁଦ୍ରକୂଳ ପାଖରୁ ଅଟୋ ଧରିବେ, ଅଟୋ ଜଷ୍ଟ 15 ଟଙ୍କା ନେବ, ଆଣିକି ଛାଡ଼ିଦେବ ଲୋକନାଥ ମନ୍ଦିର ପାଖରେ। ବହୁତ ବଢ଼ିଆ ମନ୍ଦିର, ବାବାଙ୍କ ମନ୍ଦିର। ତ ଏଇଟା ଏଇ ଗେଟ୍, ମୋବାଇଲ ନମ୍ବର।